ଆଜି ବଲାଙ୍ଗୀରର ଇଏ ବିପି ସେଲ୍ ଦ୍ୱାରା ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ସମ୍ମାନନୀୟ ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡ଼ୁ, ଯାହାଙ୍କର ଆସିବାର ସମ୍ଭବ ହୋଇପାରିଲାନି, ଯାହାଙ୍କର ବକ୍ତବ୍ୟ ଏବେ ଆମେ ମାଇକ୍ ଯୋଗେ ଟେଲିଫୋନ୍ ଦ୍ୱାରା ଆମେ ଶୁଣିଲେ। ଅନ୍ୟତମ ସମ୍ମାନିତ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହାଶୟ, ଓଡ଼ିଶାର ଉଚ୍ଚଶିକ୍ଷା ଓ କୃଷକ କଲ୍ୟାଣ ବିଭାଗର ମନ୍ତ୍ରୀ ଆଦରଣୀୟ ବନ୍ଧୁ ଅରୁଣ ସାହୁ ମହାଶୟ, ବଲାଙ୍ଗୀରର ଲୋକପ୍ରିୟ ଲୋକସଭା ସଦସ୍ୟା ଆଦରଣୀୟା ସଙ୍ଗୀତା ସିଂହଦେଓ ମହାଶୟା, ସ୍ଥାନୀୟ ବିଧାୟକ ସମ୍ମାନନୀୟ ନରସିଂହ ମିଶ୍ର ମହାଶୟ, ବିପିସିଏଲ୍ର ଚେୟାରମ୍ୟାନ୍ ଆଦରଣୀୟ ରାଜକୁମାର ଜୀ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ବରିଷ୍ଠ ନାଗରିକ ମିତ୍ରଗଣ, ଭାରତ ସରକାର ଆଉ ରାଜ୍ୟ ସରକାରଙ୍କର ଅଧିକାରୀ ବନ୍ଧୁମାନେ, ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବିପିସିଏଲ୍ର ନିମନ୍ତ୍ରଣ କ୍ରମେ ପାଗର ପ୍ରତିକୂଳ ପରିସ୍ଥିତି ପରେ ବି ସକାଳୁ ଆପଣମାନେ ଉତ୍ସାହର ସହ ବଲାଙ୍ଗୀର ଜିଲ୍ଲାକୁ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଲ୍ୟାଣର ଯୋଜନାରେ ଆପଣମାନେ ସାମିଲ ହୋଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବଟଲିଂ ପ୍ଲାଣ୍ଟ 19 ମାସ ପୂର୍ବେ ଏଇଟି ଶୁଭ ଦିଆଯାଇଥିଲା। ଭାରତବର୍ଷରେ ଆମେ ଆସିବା ପୂର୍ବରୁ 13 କୋଟି LPG ଗ୍ରାହକ ଥିଲେ, ପରିବାର ଭାରତରେ 27 କୋଟି, ଓଡ଼ିଶାରେ ପରିବାର 1 କୋଟି, 1 କୋଟିରୁ ଓଡ଼ିଶାରେ ଗ୍ରାହକ ଥିଲେ 22 ଲକ୍ଷ ପରିବାର, ବଲାଙ୍ଗୀର ଜିଲ୍ଲାରେ 40,000 ପରିବାର। ବନ୍ଧୁଗଣ, ୟାକୁ ଉପଲବ୍ଧି କରିବା ପାଇଁ 60 ବର୍ଷ ସ୍ୱାଧୀନତା ପରେ ଲାଗିଥିଲା। 55-56ରୁ ଭାରତବର୍ଷରେ LPG ସ୍ୱଚ୍ଛ ଇନ୍ଧନ ବ୍ୟବସ୍ଥା ପହଞ୍ଚିଲା। 55-56ରୁ 2014 ପର୍ଯ୍ୟନ୍ତ 60 ବର୍ଷରେ 13 କୋଟି 20 ଲକ୍ଷ ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ 40,000। ଆଜି ଗତ 5 ବର୍ଷରେ ଆପଣମାନଙ୍କର ଆଶୀର୍ବାଦ କାରଣରୁ ଗତ 5 ବର୍ଷର ମୁଁ ହିସାବ ଦେଉଛୁ। ଇଏ ଯେଉଁ 18 ମାସ କଥା କୁହାଯାଉଛି, ତ ଗତ 5 ବର୍ଷର ହିସାବ, ଇଏ ଗତ 5 ବର୍ଷ ଭିତରେ ଭାରତବର୍ଷରେ ଆଉ ଅଧିକା 14 କୋଟି, 13 + 14 ଆଜି ମିଶାଇଲେ 27 କୋଟି, ପାଖାପାଖି 95 ଭାଗ ଘରେ ଆଜି ଭାରତବର୍ଷରେ LPG ପହଞ୍ଚୁଛି। ଓଡ଼ିଶାରେ ଏ ସଂଖ୍ୟା 80 ଲକ୍ଷରୁ ଉପରକୁ ଟପିଲାଣି, ଆଉ ବଲାଙ୍ଗୀରରେ 40,000ର ସଂଖ୍ୟା 3.5 ଲକ୍ଷ ଆଡ଼କୁ ମୁହେଇଲାଣି। ତା ଭିତରେ ଯେତେବେଳେ ଆକୁ ଆମେ କାର୍ଯ୍ୟକ୍ରମ ଭାରତବର୍ଷରେ ଆରମ୍ଭ କଲୁ, ଓଡ଼ିଶାରେ ଆରମ୍ଭ କଲୁ, ଆମର ବନ୍ଧୁମାନେ ଗୋଟିଏ ଟୀକା ଟିପ୍ପଣୀ କଲେ, LPG କନେକ୍ସନ୍ ଦେଲେ କ'ଣ ହେବ, LPG ଆସିବ କେଉଁଠୁ, ଗ୍ରାହକମାନଙ୍କ ପାଇଁ ନୂଆ ବିତରକ ସଂଖ୍ୟା କାହିଁ, LPG ବଟଲିଂ କରିବା ପାଇଁ ବ୍ୟବସ୍ଥା କାହିଁ। ଆଜି ବନ୍ଧୁଗଣ, ସେଇ ଶୃଙ୍ଖଳାରେ ଇଏ କାରଖାନାକୁ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଏପଟେ କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ତଥା ବୌଦ୍ଧ
ଏ ସବୁ ଅଞ୍ଚଳକୁ 14 ଜିଲ୍ଲାକୁ ଏହି ବଲାଙ୍ଗୀର ବଟଲିଂ ପ୍ଲାଣ୍ଟରୁ ଟ୍ରକ୍ ଯୋଗେ LPG ଆସିବ। ଏହି ପରିସର ଭିତରେ LPGକୁ ଗୋଟିଏ ଭୂତଳ ବ୍ୟବସ୍ଥାରେ ରଖାଯିବ। ବଟଲିଂ ଏଇଠି ବର୍ଷକୁ 42 ଲକ୍ଷ ହେବ। ପୁଣି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି ହୋଇକି ବିଭିନ୍ନ ଅଞ୍ଚଳକୁ ଟ୍ରକ୍ ଯୋଗେ ଏଇଠୁ ଯିବ। ମୁଁ ନରସିଂହ ବାବୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ନରସିଂହ ବାବୁ କାହାକୁ ସହଜରେ ସାର୍ଟିଫିକେଟ୍ ଦେବାର ଏଇ ବଲାଙ୍ଗୀର ଜିଲ୍ଲାଙ୍କର ତ ଉଦାହରଣ ନଥିବ। ମୋ ପ୍ରତି ତାଙ୍କର ପିତୃତୁଲ୍ୟ ଆଶୀର୍ବାଦ ମୋ ପାଇଁ ସଦାବେଳେ ପ୍ରେରଣା ହୋଇଛି। କିନ୍ତୁ ମୁଁ ଗୋଟିଏ କଥାକୁ ଉଲ୍ଲେଖ କରିବା ପାଇଁ ଚାହିଁବି। ନରସିଂହ ବାବୁ ମୋର ଭିତରେ ବୟସ ପାଖାପାଖି 20-22 ବର୍ଷର ଫରକ ହେବ। ତାଙ୍କର ଯେଉଁ ସମୟର ଦୁନିଆକୁ ଦେଖିବାର ଅନୁଭବ ଆମ ପାଇଁ ଆଜି ବି ପ୍ରେରଣା ଦେଉଛି। କିନ୍ତୁ ସମୟ ପରିବର୍ତ୍ତନ ଅନୁସାରେ ସେ 2 କଥା କହିଲା ବେଳେ ଉଲ୍ଲେଖ କରୁଥିଲେ ଯେ କାମ ଦରକାର, ଚାକିରି ଦରକାର। ମାନ୍ୟବର ଶ୍ରୀ ମିଶ୍ର, ବଲାଙ୍ଗୀର କେତେଦିନ ଭୂତି ଖଟୁଥିବ, କେତେଦିନ ବାହାରକୁ ଯାଉଥିବ ଚାକିରି କରିବା ପାଇଁ, କେତେଦିନ ଯାଉଥିବ ଶ୍ରମିକ ଭାବେ ଗତି ଖଟିବା ପାଇଁ। ମୁଁ ଆପଣଙ୍କର ପୁତ୍ର ସଦୃଶ ଭାବେ ମୁଁ ଆପଣଙ୍କୁ ବିନମ୍ରତା ସହକାରେ କହୁଛି, ଯେପର୍ଯ୍ୟନ୍ତ ଏ ମାନସିକତାରେ ଆମେ ଥିବା ଯେ ଆମେ ଚାକିରି କରିବା, ଆମେ ଚାକିରି ଦେବା, ଏଇଠିକି ଆସିବେ ଦୁନିଆର ଅନ୍ୟ ଅଞ୍ଚଳ ଲୋକମାନେ ଆସିବେ ବଲାଙ୍ଗୀର ଜିଲ୍ଲାକୁ ରୋଜଗାର କରିବା ପାଇଁ, ଏ ପ୍ରକାର କାହିଁକି ଆମେ ମନସ୍ଥିତି ତିଆରି କରିବାନି। ସେ ପାଇଁ କେବିକେ କଳ୍ପନା ତ ଆଗରୁ ବି ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ହିସାବ କରିକି ଦେଖିଲେ ଭାରତବର୍ଷ ବିକଶିତ ନ ହେବାର ଗୋଟିଏ ପ୍ରମୁଖ କାରଣ 115 ଜିଲ୍ଲା, 700ରୁ 115 ଜିଲ୍ଲା ଏଭଳିଆ ବାହାର କରାଗଲା ଯେଉଁ ଜିଲ୍ଲାଗୁଡ଼ିକ ଭାରତକୁ ବିକଶିତ କରେଇବାରେ ପଛଆଡ଼ୁ ଟାଣି ଧରୁଛି। ତାକୁ କୁହାଗଲା ପଛୁଆ ଜିଲ୍ଲା କୁହାଗଲାନି, ତାକୁ କୁହାଗଲା ବଢ଼ୁଥିବା ଜିଲ୍ଲା, ମନ ଭିତରେ ବଢ଼ିବାର ଆଶା ରଖୁଥିବା ଜିଲ୍ଲା, ଆକାଂକ୍ଷା ରଖୁଥିବା ଜିଲ୍ଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ବଲାଙ୍ଗୀର ଜିଲ୍ଲା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଭିତରେ ସାମିଲ ହୋଇଛି। ସେଇ ଶୃଙ୍ଖଳାରେ ଦିଲ୍ଲୀରେ ଅନେକ ସରକାର ଆଗରୁ ଥିଲେ, ଏଇଠି ଯଦି ମୁଁ ଦିଲ୍ଲୀ ହଉ ଭୁବନେଶ୍ୱର ହଉ, ଅନେକ ସରକାରମାନେ ବଲାଙ୍ଗୀର ଜିଲ୍ଲାର ଜଳସେଚନର ଦାୟିତ୍ୱ ନେଇଛନ୍ତି। ଏଠି ପାଖ ସୋନପୁର ଜିଲ୍ଲାରେ ଚାଷ କେମିତି ହେଉଛି, ନୂଆପଡ଼ା ଜିଲ୍ଲାରେ ଚାଷ ବଢ଼ିଲାଣି, ବରଗଡ଼ ଜିଲ୍ଲାରେ ତ ବିଗତ 4-5 ଦଶନ୍ଧିର ଚାଷ ହେଇଛି, ବଲାଙ୍ଗୀରର ବି ସଦର ବ୍ଲକର କିଛି ଅଞ୍ଚଳରେ ଚାଷ ଲୋଇସିଙ୍ଗା ଅଞ୍ଚଳରେ ହେଉଛି। କିନ୍ତୁ ପାଟନାଗଡ଼ ସବ୍ ଡିଭିଜନ, ଟିଟଲାଗଡ଼ ସବ୍ ଡିଭିଜନ, ବଲାଙ୍ଗୀର ସବ୍ ଡିଭିଜନର ଅଧା ଅଞ୍ଚଳ, ପଡ଼ୋଶୀ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ, ଜିଲ୍ଲାର ବରଗଡ଼ର ପଦ୍ମପୁର ସବ୍ ଡିଭିଜନ, ଆଜି ଏ ଅଞ୍ଚଳ ଲୋକମାନେ କାହିଁକି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଏଇଟା ହେଲା ମୂଳ ବିଷୟ। ଆଜି ଆମ ସମସ୍ତଙ୍କର ଯୋଜନା ହେବା ଦରକାର ଇଏ ବିଷୟର ସମାଧାନ କରିବା ପାଇଁ। ଆଜି ସେହି ଶୃଙ୍ଖଳାରେ ଆମେ ସମସ୍ତେ ଆଜି ଏକାଠି ହୋଇଛନ୍ତି, ଦଳ ମତ ବିଚାର ନିର୍ବିଶେଷରେ ସାମାନ୍ୟ ଲୋକଙ୍କର ଜୀବନରେ ଫରକ ଆସୁ। 5 ଲକ୍ଷ ମହିଳାଙ୍କର ଜୀବନ ଚାଲିଯାଉଥିଲା ଘରୋଇ ଧୂଆଁ କାରଣରୁ, ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ 8 କୋଟି ମହିଳାମାନଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମାଗଣାରେ ଗ୍ୟାସ୍ ପହଞ୍ଚାଯାଇଛି। ସେହି ଶୃଙ୍ଖଳାରେ ଆଜି ଆମେ ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟ ବି କଲୁ 103 କୋଟି ଟଙ୍କା ଖର୍ଚ୍ଚ କରିକି। ନିଶ୍ଚିତ ଏଠି ଅର୍ଥନୈତିକ ସମ୍ଭାବନା ତିଆରି କରିବ, ଟେଣ୍ଡର ହେବ, ଆମ କମ୍ପାନୀଗୁଡ଼ିକ ନିଶ୍ଚିତ ଭାବେ ଅଗ୍ରାଧିକାର ଦେବେ। ମୁଁ ବି କମ୍ପାନୀକୁ ଦାୟିତ୍ୱ ଦେଇକି ଯାଇଛି, ସ୍ଥାନୀୟ ଯୁବକ ଟ୍ରକ୍ ମାଲିକ ହେଉ, ରୋଜଗାର ଦେଉ, ଚାକିରି ଦେଉ, କାମ ସେ ସୃଷ୍ଟି କରୁ, ଏଇଟା ବି ଆମର ଲକ୍ଷ୍ୟ ରହିବ। ପ୍ରତିଦିନ
50 ଟ୍ରକ୍ ଏଠି ଲୋଡ଼୍ ହେବ। ମୁଁ ହିସାବ କରୁଥିଲି ଟ୍ରକ୍ ଲୋଡ଼୍ ହେବ, ବିଭିନ୍ନ ଜିଲ୍ଲାକୁ ଯିବ, ଅନ୍ୟ କେଉଁଠୁ ମାଲ୍ ପାଇଲେ ତାକୁ ଭଡ଼ା କରିପାରେ, ନଚେତ୍ ଟ୍ରକ୍ ଫେରିକି ଆସୁ ଆସୁ ତୃତୀୟ ଦିନ ଆଉ ଥରେ ଲୋଡ଼୍ କରିବ। 150 ଟ୍ରକ୍ର କାମ ଏ ଅଞ୍ଚଳରେ ସୃଷ୍ଟି ହେବ। 500 ଲୋକଙ୍କର ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ 10,000 ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର 500 ଲୋକଙ୍କର ବଢ଼ିବ। ଏଇଟା ମୋର ବି ଇଚ୍ଛା ରହିବ, ଅଧିକାରୁ ଅଧିକା ଲୋକ ବଲାଙ୍ଗୀର ଜିଲ୍ଲାର ଲୋକ ହୁଅନ୍ତୁ, ସ୍ଥାନୀୟ ଲୋକମାନେ ହୁଅନ୍ତୁ, ଏ ଅଞ୍ଚଳରେ ରୋଜଗାର ତିଆରି କରିବା ପାଇଁ ପଡ଼ିବ, କାମ ତିଆରି କରିବା ପାଇଁ ପଡ଼ିବ। ଏ ଉର୍ବରା ମାଟି, ବୁଦ୍ଧିମାନ ଲୋକମାନଙ୍କର ମାଟି, ଏଇଠି ଯୋଜନାର ଅଭାବ ଅଛି, ଯୋଜନାକୁ କ୍ରିୟାନ୍ୱୟନ କରିବାର ଅଭାବ ଅଛି, ଇଚ୍ଛାଶକ୍ତିର ଅଭାବ ଅଛି। ଆମ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ରହୁ। ଆଜି ବଲାଙ୍ଗୀରକୁ ଉପରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିବାର ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ଥିଲା, ବଲାଙ୍ଗୀର କଲେଜର 75 ବର୍ଷ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି, ଏଇଠୁ ଆମେ ପୁଣି ମହାମହିମ ରାଜ୍ୟପାଳଙ୍କୁ ନେଇକି ସେ କାର୍ଯ୍ୟକ୍ରମକୁ ଯିବୁ। ଆଜି ବଲାଙ୍ଗୀର ରାଜେନ୍ଦ୍ର କଲେଜକୁ ରାଜ୍ୟ ସରକାର ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି, ଏଇଟା ଗୋଟେ ସାଧୁ ଉଦ୍ୟମ, ରାଜ୍ୟ ସରକାରଙ୍କୁ ମୁଁ ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି। କିନ୍ତୁ ମୋର ବନ୍ଧୁ ଅରୁଣ ବାବୁ ଏଠି ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, କମ୍ ସେ କମ୍ ୟୁନିଭର୍ସିଟି କ୍ୟାମ୍ପସ୍ର କଲେଜର ସବୁ ଶିକ୍ଷକକୁ ନିଯୁକ୍ତି କରିବାର ଆପଣ ଦାୟିତ୍ୱ ନେବେ। କେବଳ ୟୁନିଭର୍ସିଟି ଘୋଷଣା କରିକି 2-4 ଦିନ କାଳ ନ୍ୟୁଜ୍ରେ ରହିବା ଇଏ ଗୋଟେ ପ୍ରକାର ହୋଇପାରେ, କମ୍ ସେ କମ୍ ଏ ଅଞ୍ଚଳ ମୋର ପୁରା ବିଶ୍ୱାସ ଆଜି ଓଡ଼ିଶାକୁ ଚଲେଇବାରେ, ଭାରତକୁ ଚଲେଇବାରେ ରାଜେନ୍ଦ୍ର କଲେଜର ବଲାଙ୍ଗୀର ଜିଲ୍ଲାର ଅବଦାନ ଅଛି। ଏ କଥାକୁ ମୁଁ ଦିଲ୍ଲୀରୁ ବସିକି ସ୍ୱୀକାର କରୁଛି। ଆଗାମୀ ଦିନରେ ଇଏ ପରମ୍ପରା ଆଗାମୀ ଦିନ ପାଇଁ, ଆଗାମୀ 75 ବର୍ଷ ପାଇଁ ଜାରି ରହୁ, ଏଇଟା ବି ମୋର ନିବେଦନ ରହିବ। ମୁଁ ଏ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ହେଉ, ଏ ଜିଲ୍ଲାରେ ସମ୍ପନ୍ନତା ଆସୁ, ଏ ଜିଲ୍ଲାର ସ୍ୱାସ୍ଥ୍ୟ ସେବା, ଏ ଜିଲ୍ଲାର ଜଳସେଚନ, ଏ ଜିଲ୍ଲାର ପାଠପଢ଼ା, ଏସବୁ ଦୃଷ୍ଟିର ଆମମାନଙ୍କ ଦ୍ୱାରା ଯେଉଁ ଯେଉଁ କାମ କରିବାର ଆବଶ୍ୟକତା ରହିବ, ସାମୂହିକ ଇଚ୍ଛାଶକ୍ତି ଆମ ସମସ୍ତଙ୍କର ଆଜି ବନୁଛି। ଇଏ ତଥାକଥିତ ପଛୁଆ ଜିଲ୍ଲାକୁ ଭାରତବର୍ଷର ଗୋଟିଏ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଆମ ସମସ୍ତଙ୍କର ଇଏ ଆନ୍ଦୋଳନରେ ସାମିଲ ହୋଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ବିଶେଷ କରିକି ଭାରତର ଉପରାଷ୍ଟ୍ରପତି ଯିଏ ସମୟ ବାହାର କରିକି ରାୟପୁର ପର୍ଯ୍ୟନ୍ତ ଆସିଲେ, ସକାଳ 8ଟାରୁ ରାୟପୁର ଏୟାରପୋର୍ଟରେ ବସିକି ଅପେକ୍ଷା କଲେ, 15 ମିନିଟ୍କୁ ଥରେ ଫୋନ୍ କରିକି ବସାଉଥିଲେ, ଏବେ ଠିକ୍ ହେବ ବାହାରିବି, ଏବେ ଠିକ୍ ହେବ ବାହାରିବି। ରାଜ୍ୟପାଳ ମହୋଦୟ ଲଘୁ ମନ୍ତବ୍ୟ କହୁଥିଲେ, ମୁଁ ଛୋଟ ହେଲିକପ୍ଟର ଆସିବା କାରଣରୁ ବୋଧେ ଜଲ୍ଦି ପଳାଇ ଆସିପାରିଲି, ଏୟାରଫୋର୍ସର କଟକଣା, ଉପରାଷ୍ଟ୍ରପତି ଆମ ପାଖକୁ ଆସିପାରିଲେ ନାହିଁ। କିନ୍ତୁ ରାଜ୍ୟପାଳ ମହାଶୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କର ମନ ବଢ଼େଇଲା, ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ କଟିବଦ୍ଧ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ।